ନମସ୍କାର ସାଙ୍ଗମାନେ, ଏବେ ଆମେ ଦେଖିବା ଓଡ଼ିଆ ସିରିଏଲ ବଡ଼ ବୋହୂର 601 ଏପିସୋଡ୍। ତ ବର୍ତ୍ତମାନ ଦେଖନ୍ତୁ, ଆରାଧ୍ୟା ଆଉ ତାଙ୍କ ନଣନ୍ଦ କଥା ହେଉଛନ୍ତି। ଆରାଧ୍ୟାଙ୍କ ନଣନ୍ଦ କହୁଛନ୍ତି ଯେ ମୁଁ ଘର ଛାଡ଼ିକି ଯାଇଛି ବୋଲି ମୁଁ ଦୁଃଖୀ ନୁହେଁ। ମୁଁ କେବଳ ସେତେବେଳେ ଦୁଃଖୀ ହୁଏ, ଯେତେବେଳେ ଆମ ଓଡ଼ିଶାରେ ହେଉଥିବା ପ୍ରତ୍ୟେକଟି ପରମ୍ପରା, ପ୍ରତ୍ୟେକଟି ପର୍ବପର୍ବାଣି ଆସେ। ସେତେବେଳେ ମୋ ମମି କଥା ମୋତେ ବହୁତ ମନେ ପଡ଼େ ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋତେ ଶିବାଂଶ କଥା ବହୁତ ମନେ ପଡ଼େ। ଦେଖନ୍ତୁ, ଏ ହେଉଛନ୍ତି ଆରାଧ୍ୟାଙ୍କ ନଣନ୍ଦ ଆଉ ଶିବାଂଶଙ୍କର ଭଉଣୀ। ସେ ଘର ଛାଡ଼ିକି ଚାଲି ଯାଇଛନ୍ତି ନା, ଆଉ ଘରକୁ ଫେରି ପାରୁନାହାନ୍ତି। ତ ତାଙ୍କ ମା କଥା, ତାଙ୍କ ଭାଇ ଭାଉଜ ସମସ୍ତଙ୍କର କଥା ମନେ ପକେଇକି କାନ୍ଦୁଛନ୍ତି ଆଉ ସେ କଥା ଏବେ ଆରାଧ୍ୟାଙ୍କ ପାଖରେ ସେୟାର କରୁଛନ୍ତି। ଆଉ ଆରାଧ୍ୟା ବି ତାଙ୍କ ଦୁଃଖୀରେ ପୁରା ଦୁଃଖୀ ହେଇକି ଛିଡ଼ା ହେଇଛନ୍ତି। ଦେଖ, କିଛି ବି କହିପାରୁନାହାନ୍ତି। ବାସ୍, ଏବେ ତ ତାଙ୍କ ନଣନ୍ଦ ହିଁ କହୁଛନ୍ତି। ବାସ୍, ଆରାଧ୍ୟା ଶୁଣୁଛନ୍ତି। କ'ଣ ବା କରିବେ? ତାଙ୍କ ନଣନ୍ଦ ଘର ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ କେମିତି ଫେରେଇ ନେବେ, ବା ସେ ଚିନ୍ତାରେ ଆରାଧ୍ୟା ଅଛନ୍ତି। ଆଉ ତାପରେ ଦେଖନ୍ତୁ, ଆରାଧ୍ୟା କହୁଛନ୍ତି ଯେ ତମେ କାନ୍ଦନି। ତମକୁ ତମ ମମି ପର୍ବପର୍ବାଣି ଆସିଲେ କ'ଣ ମନେ ପକାନ୍ତିନି ବୋଲି ଭାବୁଛ? ଆମ ଓଡ଼ିଶାର ପ୍ରତ୍ୟେକଟି ପରମ୍ପରା, ପ୍ରତ୍ୟେକଟି ପର୍ବପର୍ବାଣି ଆସିଲେ ମମି ତମକୁ ବହୁତ ମନେ ପକାନ୍ତି ଆଉ ବହୁତ କାନ୍ଦନ୍ତି ବି। ହେଲେ ତମକୁ ସେ ଖୋଜିକି ପାଖରେ ପାଆନ୍ତିନି। ଆଉ ଶିବାଂଶ ବି ତମକୁ ବହୁତ ମନେ ପକାନ୍ତି ଆଉ ସେ ସବୁ ଜିନିଷ ତମ ସହିତ ସେୟାର କରିବା ପାଇଁ ଚାହାନ୍ତି। ହେଲେ ତମେ ତ ତାଙ୍କ ପାଖରେ ନଥାଉ ନା। କିନ୍ତୁ ତମେ ଚିନ୍ତା କରନି, ମୁଁ ତମକୁ ତମ ଘରକୁ ଫେରେଇ ନେଇଯିବା ପାଇଁ ଚାହୁଁଛି। ଯେତେବେଳେ ତାଙ୍କ ନଣନ୍ଦ, ଆରାଧ୍ୟାଙ୍କର ନଣନ୍ଦ ଆରାଧ୍ୟାଙ୍କ ମୁହଁରୁ ଏସବୁ କଥା ଶୁଣିଲେ ନା, ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ସେ ବା କ'ଣ କରିବେ? କାହିଁକି ନା ଏତେ ଦିନ ପରେ ସେ ଘରକୁ ଫେରିବେ। ତ ସେ ଘରୁ ରାଗି ପଳେଇ ଆସିଥିଲେ, ଘରକୁ ଯିବେ, କ'ଣ କହିବେ? ତ ତାଙ୍କର ସେଇ ଚିନ୍ତା। ତ ଆଉ କ'ଣ ହେବ, ଜାଣିବା ପାଇଁ ପୁରା ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ସେତେବେଳେ ରହିଲି, ନମସ୍କାର, ବାଏ ବାଏ, ଟାଟା।